ବର୍ତ୍ତମାନ ବାହାରିଲୁ ଚକାପାଦ ବିରୂପାକ୍ଷ ମନ୍ଦିର, ଯେଉଁଟାକି ବାଲିଗୁଡ଼ାରୁ ଆଇ ଥିଙ୍କ 65 କିଲୋମିଟର ପାଖାପାଖି ହେବ, 70 କିଲୋମିଟର ପରେ ହେବ ବୋଧେ ଆଇ ଥିଙ୍କ। ମୁଁ ଦେଖିନି କେତେ କିଲୋମିଟର। ତ ଆପଣମାନେ ଦେଖନ୍ତୁ, ରାସ୍ତା ଏନ୍ଜୟ କରନ୍ତୁ, କେମିତି କ'ଣ ବାଟ କ'ଣ। ତ ମୁଁ କହି ନେଉଛି, ଆପଣ ଖାଲି ଦେଖନ୍ତୁ। ତ ବାଲିଗୁଡ଼ାର ଆକ୍ଚୁଆଲି ଏଇଟା ହେଉଛି 80-85 କିଲୋମିଟର ଭିତରେ ହେବ। ତ ବିରୂପାକ୍ଷ ମହାଦେବ ମନ୍ଦିର, ଯେଉଁଟାକି ଚକାପାଦ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ତ ଏଇଟା ଗୋଟେ ଇତିହାସ ଅଛି। ଆ ପୂର୍ବରୁ କିମ୍ବଦନ୍ତୀରେ ଲେଖା ଅଛି ଯେ ରାବଣ ଶିବଙ୍କୁ ହିମାଳୟରୁ ଯେତେବେଳେ ଆସୁଥିଲା ଶିବଙ୍କୁ ଦେଖା କରିବା ପାଇଁ, ଲଙ୍କା ଗଲାବେଳେ ବାଟରେ ଶିବଲିଙ୍ଗଟା ରଖିଦେଇଥିଲା। ଆଉ ଯେଉଁଠି ରଖିଦେଇଥିଲା ସେଇ ଜାଗାଟା ହିଁ ଏ ମନ୍ଦିର ସେବେଠୁ ହେଇଛି, ଯେଉଁଟାକି କିମ୍ବଦନ୍ତୀରେ ଅଛି। ମୁଁ ବର୍ତ୍ତମାନ ଜାଣିନି, ଯାହାକି କିମ୍ବଦନ୍ତୀରେ ଅଛି ମୁଁ ସେଇଟା ହିଁ କହୁଛି। ସତ କି ମିଛ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ତ ମୁଁ ଯାହା କହୁଛି ଆପଣ ଖାଲି ଦେଖି ଚାଲନ୍ତୁ ଆଉ ଶୁଣି ଚାଲନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ କାହାଣୀଟା ହେଉଛି, ଲଙ୍କାର ରାଜା ରାବଣ ପ୍ରତିଦିନ ହିମାଳୟ ପାଦଦେଶକୁ ଯାଏ, ଶିବଙ୍କର ପୂଜା ଆରାଧନା କରେ। କିନ୍ତୁ ସବୁଦିନ ହିମାଳୟକୁ ଆସିକି ମାନେ ଲଙ୍କାରୁ ପୂଜା ଆରାଧନା କରିବାଟା ରାବଣକୁ ଟିକେ ବହୁତ କଷ୍ଟ ଲାଗିଲା। ତ ସେ କଷ୍ଟ ଲାଗିବାରୁ ହିମାଳୟକୁ ଯାଇ ଘୋର ତପସ୍ୟା କଲା। ଆଉ ସେଠି ଶିବ ସବୁଙ୍କୁ ସନ୍ତୁଷ୍ଟ କରିଥିଲା ଏବଂ ଶିବଙ୍କୁ ସାଙ୍ଗରେ ନେଇକି ଲଙ୍କାକୁ ଯିବା ପାଇଁ ଶିବଙ୍କୁ ସେ ବର ମାଗିଥିଲା। ତ ବର ମାଗିବାରୁ ଶିବ ତଥାସ୍ତୁ କରି ତ ଦେଇଥିଲେ, କିନ୍ତୁ ଦେବତାମାନେ ଲଙ୍କା ନ ଯିବା ପାଇଁ ମହାଦେବଙ୍କୁ ବହୁତ ଅନୁରୋଧ କରିଥିଲେ। କିନ୍ତୁ ଶିବ ତଥାସ୍ତୁ କହିଦେଇଥିଲେ ନା। ତ ଶିବ ଗୋଟେ ସର୍ତ୍ତ ସେଠି ରଖିଥିଲେ, ମୋତେ ଲଙ୍କା ନେଲା ବେଳେ ବାଟରେ କେଉଁ ଜାଗାରେ ବି ମୋତେ ତଳେ ରଖିବୁ ନାହିଁ। ଯଦି ରଖିବୁ ମୁଁ ସେଇଠି ହିଁ ରହିଯିବି, ମୁଁ ସେଇଠି ହିଁ ପୂଜା ପାଇବି। ତ ରାବଣ ରାଜି ହେଲା, ଆଉ ଠିକ୍ ଅଛି, ମୁଁ କେଉଁଠି ବାଟରେ ରଖିବି ନାହିଁ। ସେ ଚାଲିଲା ଲଙ୍କା ଅଭିମୁଖେ ଯାତ୍ରା କଲା। ସନ୍ଧ୍ୟା ହେଇଯିବାରୁ କନ୍ଧମାଳର ବୃତଙ୍ଗ ନଦୀ କୂଳ ପାଖରେ ଥିବା ଚକାପାଦରେ ସନ୍ଧ୍ୟା ତର୍ପଣ ପାଇଁ ସେଇଠି ଅଟକିଗଲା। ଶିବଲିଙ୍ଗକୁ କେଉଁଠି ରଖିବ ବୋଲି ଭାବିଲା, କିନ୍ତୁ ଠିକ୍ ସେତିକି ବେଳେ ଭଗବାନ ବିଷ୍ଣୁ ଗୋଟେ ଗୌଡ଼ କିମ୍ବା ବୃଦ୍ଧ ବ୍ରାହ୍ମଣ ବେଶରେ ଆସିଥିଲେ। ଏଇଟା ମୁଁ ଜାଣିନି ଆକ୍ଚୁଆଲି, ଆପଣମାନେ କମେଣ୍ଟରେ ବି କହିପାରିବେ ଯଦି କ'ଣ ଭୁଲ କହୁଛି ମୁଁ। ଆସିଥିଲେ ଏବଂ ତାଙ୍କୁ ଶିବଲିଙ୍ଗକୁ ଧରିବା ପାଇଁ ରାବଣ ଅନୁରୋଧ କରିଥିଲା। କିନ୍ତୁ ବହୁତ ଓଜନ ଥିବାରୁ ବୃଦ୍ଧ ଜଣକ ମନା କରିଦେଇଥିଲେ। କିନ୍ତୁ ରାବଣ ବହୁତ ଥର ଅନୁରୋଧ କଲା, ନାଇଁ ଟିକେ ଧରନ୍ତୁ। ତାପରେ ସେ ତର୍ପାୟନ ପାଇଁ ଯାଇଥିଲେ, ଧରିବା ପାଇଁ ତାଙ୍କୁ କହିଲେ, ତର୍ପାୟନ ପାଇଁ ସେ ଗଲେ। ଯେତେବେଳେ ବୃଦ୍ଧ ବ୍ୟକ୍ତି ତାଙ୍କୁ କହିଲେ ଠିକ୍ ଅଛି ମୁଁ ଧରିବି, ସେଇ ଟାଇମ୍ରେ ଗୋଟେ ସର୍ତ୍ତ ରଖିଥିଲେ ଯେ ଧରିବି ତ ଠିକ୍ ଅଛି, କିନ୍ତୁ ତୁମେ ଯେତେବେଳେ ଯିବ ମୁଁ ତୁମକୁ 3 ଥର ଡାକିବି। ଯଦି 3 ଥର ଭିତରେ ତୁମେ ନ ଶୁଣିଲ ତାହେଲେ ମୁଁ ଏଇଟା ତଳେ ରଖିଦେବି, ମୁଁ ମୋର କାମରେ ପଳେଇବି, କାହିଁକିନା ମୋର ବହୁତ କାମ ଅଛି। ଏତିକି କହିକି ସିଏ ସେଠୁ 3 ଥର ଡାକିଥିଲେ, କିନ୍ତୁ ରାବଣ ସେଠି ଶୁଣି ନଥିଲେ ଆଉ ତଳେ ରଖିଦେଇକି ପଳେଇଥିଲେ। ସେହି ଦିନଠୁ ସେ ଶିବଲିଙ୍ଗଟି ସେଠି ରହିଗଲା। ଆଉ ସେଇ ଶିବଲିଙ୍ଗଟି ଦକ୍ଷିଣ ଦିଗକୁ ଢଳି ହେଇକି ରହିଥିଲା। ସେଦିନଠୁ ସେଇ ଯେଉଁ ଶିବଲିଙ୍ଗ ରହିଲା, ତାପରଠୁ ସେ ଯେଉଁ ମନ୍ଦିରଟା ତିଆରି ହେଲା, ସେଇ ମନ୍ଦିର ନାଁ ହେଇଗଲା ବିରୂପାକ୍ଷ ମହାଦେବ ମନ୍ଦିର, ଯାହାକି ଆଜି ସେଠି ପୂଜା ପାଉଛି ବିରୂପାକ୍ଷ ମହାଦେବଙ୍କ ନାମରେ। ଏତିକି କିଛି ଥିଲା କାହାଣୀ। ତ ମୁଁ ବହୁତ ଜଲ୍ଦି କହିଦେଇଛି ବୋଧେ, ମୋତେ ଯାହା ଫିଲ୍ ହେଲା। ତ ଆପଣ ରାଇଡ୍ ତ ଏନ୍ଜୟ କରୁଛନ୍ତି, କରନ୍ତୁ। ଆଉ ଆଗକୁ କିଛି ସମୟ ପରେ ଚକାପାଦ ମନ୍ଦିର ଆମେ ପହଞ୍ଚିବା। ଆମେ ଆକ୍ଚୁଆଲି ବହୁତ ଲେଟ୍ରେ ବାହାରିଲୁ, ସେଥିପାଇଁ ଆମେ ଭିତରର ଦର୍ଶନ କରିପାରିଲୁନି। କିନ୍ତୁ ଶେଷରେ ଆମେ ଢୁଙ୍ଗି ମନ୍ଦିର ବୋଲି ଗୋଟେ ଜାଗା ଅଛି, ସେଠି ଢୁଙ୍ଗି ବୋଲି ଢୁଙ୍ଗି ମନ୍ଦିର, ଯେଉଁଠିକି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି ଆଉ ଗୋଟେ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ଅଛି। ଆମେ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିରରେ ଶେଷରେ ଭୋଜନ କଲୁ। ଭୋଜନ କରିକି ପୁଣି ଥରେ ବାଲିଗୁଡ଼ା ଅଭିମୁଖେ ସେଠୁ ବାହାରିଲୁ। କିଛି ଏତିକି କାହାଣୀ ଥିଲା, ଆଉ ଆମର କିଛି ରାଇଡ଼୍ର କଥା ଥିଲା। କେତେ ଲୋକ ଦେଖୁଛ, ପ୍ରବଳ ଲୋକ, ଦୁନିଆ ଲୋକ। ମେନ୍ ମନ୍ଦିର କୋଉଟା? ସେଇଟା ଏ ସବୁଆଡ଼େ ତ ଏମିତି